ପଶ୍ଚିମବଙ୍ଗରେ ଜେପି ନାଡ୍ଡାଙ୍କ ମାରାଥନ୍ ପ୍ରଚାର। ଅମିତ ଶାହଙ୍କ ପରେ ନାଡ୍ଡାଙ୍କ ନିର୍ବାଚନୀ ରଣହୁଙ୍କାର। ଗୋଟିଏ ଦିନରେ କରୁଛନ୍ତି ତିନୋଟି ରୋଡ୍ ଶୋ। ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ ଘମାସାନ ପ୍ରଚାର। ଟିଏମ୍ସିର ଭ୍ରଷ୍ଟାଚାରର ପ୍ରତିଶୋଧ ନେବେ ବେଙ୍ଗଲବାସୀ। ପ୍ରଥମେ ପ୍ରଧାନମନ୍ତ୍ରୀ, ତାଙ୍କ ପରେ ଗୃହମନ୍ତ୍ରୀ ଅମିତ ଶାହ ଓ ଏବେ ଜେପି ନାଡ୍ଡାଙ୍କ ରଣହୁଙ୍କାରରେ କମ୍ପିଲା ବେଙ୍ଗଲର ନିର୍ବାଚନୀ ମଇଦାନ। ପ୍ରଧାନମନ୍ତ୍ରୀଙ୍କ ହୁଗୁଳି ଓ ହାୱଡ଼ାଠାରେ ମେଗା ରାଲି ପରେ ଅମିତ ଶାହା ଏପ୍ରିଲ 7 ତାରିଖରେ ପଶ୍ଚିମବଙ୍ଗର ସିଙ୍ଗୁରଠାରେ କରିଥିଲେ ଏକ ବିଶାଳ ରୋଡ୍ ଶୋ। ଟିଏମ୍ସିର ଅତ୍ୟାଚାରୀ ଶାସନକୁ ବିଦାୟ ଦେବାର ସମୟ ଆସିଯାଇଛି। ମମତା ଦିଦିଙ୍କ ଅହଙ୍କାରର ପରିସମାପ୍ତି ଘଟାଇବେ ବେଙ୍ଗଲବାସୀ ବୋଲି କହିଥିଲେ ଅମିତ ଶାହ। ବିଜେପି ଶାସନ କ୍ଷମତାକୁ ଆସିଲେ ରାଜ୍ୟ ବିକାଶ ପଥରେ ଆଗକୁ ବଢ଼ିପାରିବ। ଆପନେ ଚୁନାଓ କେ ଦିନ ପୋଲିଂ ଚାଲ ରହା ଥା ନନ୍ଦିଗ୍ରାମ ମେ ପୋଲିଂ ବୁଥ ମେ ଜୋ ଖେଲା କିଆ ଜୋ ବାତେ କହି ଉସି ଦିନ ପୁରେ ଦେଶ ନେ ମାନ ଲିଆ ଥା କି ଆପ ହାର ଗଇ ହୈ। ହମ 63 ସେ 68 ସିଟ ଜିତ କର ବହୁତ ବଡ଼ି ବଢ଼ତ ତୃଣମୂଳ କଂଗ୍ରେସ, କମ୍ୟୁନିଷ୍ଟ ଔର କଂଗ୍ରେସ ପାର୍ଟି ପର ବନାଏ ହୁଏ। ଆଜ ମେ ୟହାଁ ପର ଭାରତୀୟ ଜନତା ପାର୍ଟି କେ ବରିଷ୍ଠ ନେତା ଶ୍ରୀ ରାଜୀବ ବ୍ୟାନର୍ଜୀ କା ପ୍ରଚାର କରନେ କେ ଲିଏ ଆୟା ଥା। ଏକ ହି ଗ୍ରାମ ପଞ୍ଚାୟତ ମେ ମେରା ଦୌରା ହୁଆ, ମଗର ଜୋ ଅଦମ୍ୟ ଉତ୍ସାହ ରାଜୀବ କୋ ଜିତାନେ କେ ଲିଏ ମେନେ ଦେଖା ହୈ, ମୁଝେ ପୂରା ଭରୋସା ହୈ କି ରାଜୀବ ଜୀ ପ୍ରଚଣ୍ଡ ବହୁମତ କେ ସାଥ ଏ ସିଟ ପର କମଲ ଖିଲାଏଗେ। ଔର 2 ମଇ କୋ ଜବ କାଉଣ୍ଟିଂ ହୋଗି ତୋ ବଙ୍ଗାଲ କେ ଅନ୍ଦର 200 ସେ ଜ୍ୟାଦା ସିଟୋ କେ ସାଥ ଭାରତୀୟ ଜନତା ପାର୍ଟି କି ସରକାର ବନେଗି। ତୃଣମୂଳ କି ନେତା ମମତା ବ୍ୟାନର୍ଜୀ କା ଫ୍ରଷ୍ଟ୍ରେସନ ଉନକେ ଭାଷଣୋ ମେ, ଉନକେ ବକ୍ତବ୍ୟୋ ମେ ଔର ଉନକେ ବିହେଭିୟର ମେ ତିନୋ ଦୃଷ୍ଟି ସେ ଉଜାଗର ହୋ ରହା ହୈ। ଏ ଫ୍ରଷ୍ଟ୍ରେସନ ବତା ରହା ହୈ କି ଭାରତୀୟ ଜନତା ପାର୍ଟି କା ବିଜୟ ହୋ ରହା ହୈ। ବଙ୍ଗାଲ କି ଜନତା ଜିସ ପ୍ରକାର ସେ ମୋଦିଜୀ ପର ବିଶ୍ୱାସ କର କର ହମାରେ ସୋନା ଔର ବାଂଲା କେ ନାରେ କୁ ସମର୍ଥନ ଦେ ରହି ହୈ, ମୁଝେ ପୁରା ଭରୋସା ହୈ କି ବାକି କେ ଚରଣୋ ମେ ଭି ଇସି ତରହ ସେ ହମ ବଢ଼ତ ବନାତେ ହୁଏ 200 କେ ଲକ୍ଷ କୋ ପାର କରେଙ୍ଗେ। ଧନ୍ୟବାଦ। ତେବେ ଆଜି ଏପ୍ରିଲ 8 ତାରିଖରେ ପ୍ରଧାନମନ୍ତ୍ରୀ ଓ ଅମିତ ଶାହଙ୍କ ସେହି ପ୍ରତିଶ୍ରୁତିକୁ ଦୋହରାଇଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନାଡ୍ଡା। ନାଡ୍ଡା ତାଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ ଆଲିପୁରଦ୍ୱାରଠାରେ ଦିନ 12 ସମୟରେ ଆରମ୍ଭ କରିଥିଲେ। ଏହାପରେ ଦିନ 1:30 ସମୟରେ ଦିନହାଟାଠାରେ ଓ ପରେ ମେକ୍ଲିଗଞ୍ଜଠାରେ ବିଶାଳ ରୋଡ୍ ଶୋ କରିବା ସହିତ ଆସନ୍ତା ପର୍ଯ୍ୟାୟରେ ବିଜେପିକୁ ସମର୍ଥନ କରି ବିପୁଳ ଭୋଟଦାନ କରିବା ପାଇଁ ନିଜ ସମ୍ବୋଧନରେ କହିଛନ୍ତି। ଦେଖିଏ ୟେ ଜୋ ଜନ ସଲାବ ଆପ ଦେଖ ରହେ ହୈଁ, ମୈଁ ଚାହୁଁଗା କି ଆପକା କ୍ୟାମେରା ଭି ଇସକୋ ଜରା ଦିଖାଏ ଇସ ଜନ ସଲାବ କୋ। ଇତନି ଗର୍ମୀ ମେ ଇତନି ଉସମେ ଧୂପ ମେ ଲୋକ ସଡକୋ ପର ଆଏ ହୁଏ ହୈଁ, ୟେ ବତାତା ହୈ କି ମମତା ଜୀ କେ ରାଜ ମେ ଜୋ ତୁଷ୍ଟିକରଣ, ତାନାଶାହି, ଟୋଲାବାଜି, ସିଣ୍ଡିକେଟ ରାଜ, ଭ୍ରଷ୍ଟାଚାର, ୟେ ସବ ଜୋ ହୁଆ ହୈ ଅମ୍ଫାନ ମେ ଭ୍ରଷ୍ଟାଚାର, ଚାବଲ କେ ବିତରଣ ମେ ଭ୍ରଷ୍ଟାଚାର, କୋଇଲା ମେ ଭ୍ରଷ୍ଟାଚାର, ୟେ ଜୋ ସିଣ୍ଡିକେଟ ରାଜ ନେ କିଆ ହୈ, ଇସସେ ବଙ୍ଗାଲ କି ଜନତା ନିଜାତ ପାନା ଚାହତି ହୈ, ମମତା ଜୀ କୋ ଆରାମ ଦେନା ଚାହତି ହୈ ଔର ଭାରତୀୟ ଜନତା ପାର୍ଟି କୋ କାମ ଦେନା ଚାହତି ହୈ। ଦୁର୍ଭାଗ୍ୟ ହୈ, ଦୁର୍ଭାଗ୍ୟପୂର୍ଣ୍ଣ ହୈ ଔର ୟେ ମମତା ଜୀ କେ ରାଜ ମେ ଟିଏମ୍ସି କେ ଗୁଣ୍ଡୋ ନେ ୟହି କିଆ ହୈ। ହମାରେ 140 ସେ ଜ୍ୟାଦା ଲୋକ ହତାହତ ହୁଏ ହୈ, 100 କା ତର୍ପଣ ମୈନେ ଖୁଦ କିଆ ହୈ, ମେରେ ଉପର ଖୁଦ ଭି ତୋ ଅଟାକ ହୁଆ ଥା, ୟେ ତୋ ୟହାଁ କି ସଂସ୍କୃତି ବନା ଦି ହୈ ମମତା ଜୀ ନେ ଔର ଇସଲିଏ ଇନକୋ ଲକ୍ ଷ୍ଟକ୍ ଔର ବ୍ୟାରଲ କେ ସାଥ ଇନକୋ ବିଦା କରନା ୟେ ବଙ୍ଗାଲ କି ଜନତା ନେ ତୟ କିଆ। ସୂଚନାଯୋଗ୍ୟ ଯେ ପଶ୍ଚିମବଙ୍ଗରେ ମୋଟ 8ଟି ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ 3ଟି ପର୍ଯ୍ୟାୟର ନିର୍ବାଚନ ଶେଷ ହୋଇସାରିଛି। ତେବେ ଏପ୍ରିଲ 10 ତାରିଖରେ 4ର୍ଥ ପର୍ଯ୍ୟାୟର ମତଦାନ ହେବାକୁ ଯାଉଛି। 44ଟି ଆସନ ପାଇଁ ଏହି ପର୍ଯ୍ୟାୟରେ 327 ଜଣ ପ୍ରାର୍ଥୀଙ୍କ ପାଇଁ ମତଦାନ ହେବ। ଏହା ପୂର୍ବରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ହେଭିୱେଟ୍ ନେତାମାନେ। ପୂର୍ବ 3ଟି ପର୍ଯ୍ୟାୟରେ ଟିଏମ୍ସି ତରଫରୁ ମତଦାନ ସମୟରେ ଅନେକ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରାଯାଇଥିବାର ଖବର ଆସିଛି।
तबे टीएमसी और ममता द्वारा जेते प्रकार विशृंखला सृष्टि करागले मध्य बेंगल रे बीजेपी रा दबदबा जारी रहिबा सहित निर्वाचन प्रचार जोर धरिछि ओ एहा सहित पूर्ण बहुमत रे बीजेपी शासन क्षमता को आसीबो बोली प्रधानमंत्री का समेत अन्यान्य नेता मने प्रकाश करिछन्ति। ब्यूरो रिपोर्ट, अर्गस न्यूज।